प्रत्येक दिन तो समस्ते ठाकुर पूजा घरे करि किंतु ठाकुर पूजा करने किसी कथा समस्त जाणी रखा निहाती दरकार। तो जो मैंने ठाकुर को विश्वास करुँच ठाकुर को मानुंट प्रत्येक दिन पूजा करुँच ठाकुर तो समस्ते आज भिडियो देखिपारे बहुत दरकार वीडियो। तो समस्त को जाना निहाती दरकार। प्रथम आम जाना घर ठाकुर पूजा करने आगु आमको कौन कौन सब करवा उचित। आम जिते पूजा करने को बसुँच पूर्व आम सब कम निहाती करवा दरकार। तो ठाकुर को पूजा करने आगु प्रथम भोर भोर गाधोई पाधोई परिष्कार होगा उचित। तापर धोती गामुछा कि सफा शाढ़ी पिंधिबा उचित। पालटा बासी लुगा कला लुगा चमड़ा बेल्ट एसबू पिंधिकी केबे भी पूजा करा जाए नहीं। झील माने महिला माने पूजा आगु केश को बांधी देवा उचित। झील माने चुट्टी खोला करिकी ठाकुर को पूजा करने उचित नुह। तापर ठाकुर घर को झाड़ू मारिकी गंगा जल चारिआडे छिंचवा उचित किंबा गंगा जल रे आपण माने मध्य घर द्वार पोछि पारिबे। नॉर्मल पानी नेबे ता देहरे टिके गंगा जल मिसई ठाकुर घर को मध्य भल भाव पोछि पारिबे। आग दिन बासी फूल दीप धूप काठी भोग इत्यादि बाहर करने उचित पूजा आगु। तापर ठाकुर घर को आलू आसवा दियो। जदि लाइट अच्छी तो लाइट जलाओ किंबा झरका थिले से झरका को खोली दियो। सूर्य किरण आसिकी ठाकुर घर जमी टिके लाइट पड़ू। तबे ठाकुर घर केबे भी अंधार रखिबो नहीं। ठाकुर को पूजा करने पूर्व सबू पूजा जिनस को सजाड़ी रखा उचित जमीक कि पूजा मझिरू बारंबार उठा न पड़े। जमीक गंगा जल ताजा फूल तुलसी पत्र एवं बेलपत्र सिंदूर चंदन धूप दीप कर्पूर अक्षत भोग आसन शंख घंटी इत्यादि एसबू को पूर्व साइड रखा उचित। पूजा करने आगु मोबाइल को साइलेंट करदेवा उचित। पूजा आगु क्या सहित कली झगड़ा करके पूजा बसब ना। प्रथम 5 मिनिट चुप बसिकी मन को शांत कर। खाली चट्टाण उपर बसी पूजा कले फल मिले नहीं। कुश आसन किंबा कपड़ा आसन पकई पूर्व किंबा उत्तर को मुँह कर बसवा उचित। पूजा आरंभ गोटे दीप जालिबा उचित। पूजा आरंभ दीप जालिले घर सबू नकारात्मक शक्ति दूर हो जाए। से पूजा करने पूर्व प्रथम एक दीपटे जालतु। पूजा आगु द्वार बंधरे मुख्य द्वार जो अच्छी तो सेठी जल छिंचिकी झुटी पकेवा उचित। मंगल कलश सेठी बसवा उचित। ठाकुर घर ठाकुर को पूजा आगु प्रथम सूर्य को अर्घ्य दे पूजा कराइबा। तापर माँ बृंदावती पाखे जल अर्पण कर भोग लगे धूप दीप दे पूजा कर प्रणाम करवा। तापर जाके आम घर ठाकुर को पूजा आरंभ करवा उचित। तो यह सब प्रोसेस जो मैंने पूजा करुँच तो कमेंट समस्त जनातु आपणकर ना कौन निहाती कमेंट लिखि दिंतु। तो ये जाना घर ठाकुर पूजा कर प्रकृत नियम कौन क्यों नियम पद्धति घर ठाकुर पूजा करा जाए। शास्त्र अनुसार घरे पूजार मूल नियम है शुद्धि श्रद्धा और निष्ठा। पूजा करने आडंबर नुहे मनर भाव दरकार। तो पंचोपचार विधि ठाकुर पूजा प्रायतः समस्ते घरे करती। ठाकुर पूजा भोर 4 सकाल 7 भितर सारिदेव बहुत भल। कारण उचित समय जदि पूजा पाठ करदेबा ताहले पूजार 4 गुण फल आमको अधिक मिल। ठाकुर को पूजा करने समय पूर्व को मुँह कर पूजा करवा उचित। तापर ठाकुर को मनरु डाक हे प्रभु मोर पूजा को ग्रहण कर। तापर ठाकुर को स्नान कराओ। मूर्ति थिले गंगा जल स्नान कराओ। फोटो थिले फूल गंगा जल को लेकिन छिंचीदेवा उचित। ठाकुर को वस्त्र फूल चंदन सिंदूर अर्पण कर। फूल माला ठाकुर को सजे दियो। मंत्र जप कर तुलसी अर्पण कर फूल अर्पण कर। मंत्र जना नथिले नाम जप कर जय जगन्नाथ हरे कृष्ण यह उच्चारण कर आपण मैंने पूजा करंतु। जहाँ घरे रोषई होती प्रथम ठाकुर को भोग लगेवा कथा किंबा फल मिठा खीरी पिठा इत्यादि भोग लगेवा उचित। ठाकुर को कौन कौन भोग लगे आपण मैंने तो जानी बिना प्याज रसुण शुद्ध जमी रोषई आपण मैंने पवित्र करके रोषई कर ठाकुर पाखे भोग लगे उचित। आ सबू घीर ही प्रस्तुत होता दरकार। कृष्ण को बिना तुलसी पत्र रे भोग लगे नहीं। तुलसी पत्र बिना कृष्ण जगन्नाथ भोग ग्रहण करते नहीं। तापर कर्पूर और घी दीपर ठाकुर का आलती करवा उचित। 3 थर पादर मुंड जाए आलती करवा उचित। शेष ठाकुर को मुंडिया मारी
ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରିବା ଉଚିତ। ହେ ପ୍ରଭୁ, ପୂଜାରେ ଯାହା ତ୍ରୁଟି ରହିଲା ତାହା ତୁମେ ହିଁ ପୂର୍ଣ୍ଣ କରିଦିଅ। ତ ଏମିତି ଯେଉଁମାନେ ପୂଜା କରୁଛ ନିହାତି କମେଣ୍ଟରେ ଜଣାଇବେ। ଆସନ୍ତୁ ଜାଣିବା ପ୍ରତିଦିନ ଯେଉଁମାନେ ଠାକୁରଙ୍କ ପୂଜା ନ କରିପାରିବେ ସେମାନେ କ'ଣ କରିବେ। ଚାକିରି, ପାଠ, ଅସୁସ୍ଥତା ମାନେ ଦେହ ଖରାପ କିମ୍ବା ବାହାରକୁ କୌଣସି କାରଣ ପାଇଁ ଯାଉଥିଲେ ବା ଯାତ୍ରା କରୁଥିଲେ, ସେଥିପାଇଁ କିଛି ଜଣ ଭକ୍ତମାନେ ପ୍ରତିଦିନ ଠାକୁରଙ୍କ ପୂଜା କରିପାରନ୍ତି ନାହିଁ। ସେଥିପାଇଁ ଶାସ୍ତ୍ର ବହୁତ ସରଳ ଉପାୟ ଦେଇଛି। ଏହାର ବିକଳ୍ପ ମଧ୍ୟ ରହିଛି ଯେ ଭଗବାନ ନିୟମର ନୁହେଁ ବରଂ ଭାବର ଭୋକିଲା ଅଟନ୍ତି। ସକାଳୁ ଉଠିବା ପରେ ଏବଂ ରାତିରେ ଶୋଇବା ଆଗରୁ ଏହି ତିନୋଟି ମଧ୍ୟରୁ ଗୋଟିଏ କରିବାକୁ ହେବ। ଏମିତି କଲେ ଆପଣଙ୍କ ପୂଜା ହେଇଯିବ। ପ୍ରଥମଟି ହେଉଛି ମାନସିକ ପୂଜା, ମାନେ ଆପଣମାନେ ଆଖି ବନ୍ଦ କରିକି ଯେଉଁ ଠାକୁରଙ୍କୁ ଆପଣ ବିଶ୍ୱାସ କରନ୍ତି, କୃଷ୍ଣଙ୍କୁ, ରାମଙ୍କୁ, ଶିବଙ୍କୁ, ତ ପ୍ରଥମେ ତାଙ୍କୁ ସ୍ମରଣ କରନ୍ତୁ। ତାପରେ ତାଙ୍କୁ ମାନସିକ ଭାବରେ ଆଖି ବନ୍ଦ କରି ଫୁଲ, ଚନ୍ଦନ, ସିନ୍ଦୁର ସବୁ ଅର୍ପଣ କରି ତାଙ୍କୁ ଧୂପ ଦୀପରେ ଆଳତି କରି ତାଙ୍କ ପାଖରେ ଭୋଗ ଲଗାନ୍ତୁ। ମାନସିକ ଭାବରେ ପ୍ରଣାମକୁ ଜଣାନ୍ତୁ। ତ ଶାସ୍ତ୍ର କୁହେ ଯେ ମାନସିକ ପୂଜାରେ 100 ଗୁଣ ଅଧିକ ଫଳ ମିଳିଥାଏ। ଏଟା ମଧ୍ୟ ଆପଣଙ୍କର ଗୋଟେ ପୂଜା ହେଇଯିବ। ଦ୍ୱିତୀୟଟି ହେଉଛି ନାମ ଜପ କରିପାରିବ। ଅଫିସ୍ ଯିବା ସମୟରେ, ବସ୍ରେ ଯିବା ସମୟରେ କି ଚାଲିକି ଯିବା ସମୟରେ, ଯେତେବେଳେ ଆପଣ ଯାଉଛନ୍ତି ଅଫିସରେ, କାମରେ କି ପାଠ ପଢ଼ିବା ପାଇଁ, ସେ ସମୟରେ ଆପଣମାନେ ଜୟ ଜଗନ୍ନାଥ, ହରେ କୃଷ୍ଣ କିମ୍ବା ଓମ୍ ନମଃ ଶିବାୟ ତ ଏହାକୁ କହି ମଧ୍ୟ ପାରିବ। ନାମ ଜପ କରିପାରିବ କିମ୍ବା ଶେଷରେ ଆପଣ ଚାହିଁଲେ ଘରେ ସନ୍ଧ୍ୟା କିମ୍ବା ସକାଳ ସମୟରେ ଗୋଟିଏ ଦୀପଟିଏ ଜାଳି ଠାକୁରଙ୍କୁ ସେଇଠି ପ୍ରଣାମ କରିପାରିବ। ଏଇ 3ଟା ଉପାୟ ଯଦି ଆପଣ ଏଥିରୁ ଗୋଟେ ବି କରିବେ ତ ଆପଣଙ୍କର ପୂଜା ନିଶ୍ଚିନ୍ତ ତାହା ହେଇଯିବ। ଆପଣ ଯଦି ପୂଜା କରିପାରୁନାହାନ୍ତି, ଯେଉଁମାନେ ବି କରିପାରୁନାହାନ୍ତି ସମୟ ଅଭାବରୁ କିମ୍ବା କାମ ବ୍ୟସ୍ତତା ପାଇଁ, ତ ସେମାନେ ଏଇ 3ଟା ଭିତରୁ ଗୋଟିଏ କଲେ ତାଙ୍କ ପୂଜା ନିଶ୍ଚିନ୍ତ ସଫଳ ହେଇଯିବ। କିମ୍ବା ଆଉ କେତେଟା କାମ ମଧ୍ୟ କଲେ ଆପଣଙ୍କ ପୂଜା ହେଇଯିବ। ଯେମିତିକି ଆପଣ ତୁଳସୀଙ୍କୁ ପ୍ରତିଦିନ ଜଳ ଅର୍ପଣ କରିବେ, ଗୀତା କିମ୍ବା ଭାଗବତର ଶ୍ଲୋକ ପ୍ରତିଦିନ ପଢ଼ିପାରିବେ, ମୋବାଇଲରେ ମଧ୍ୟ ଏହି ଶ୍ଲୋକକୁ ଶୁଣିପାରିବେ, କିମ୍ବା ନିଜେ ଖାଇବା ଆଗରୁ ଗାଈ, କୁକୁର, ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେଇକି ତାପରେ ନିଜେ ଖାଇବେ। ଏହା ମଧ୍ୟ ଠାକୁରଙ୍କୁ ଭୋଗ ଲଗାଇବା ସହିତ ସମାନ। କିମ୍ବା ମା ବାବାଙ୍କ ସେବା କଲେ ମଧ୍ୟ ଏହା ସବୁଠାରୁ ବଡ଼ ପୂଜା ହୋଇଥାଏ। କିମ୍ବା ଦିନରେ କାହାର କିଛି ଉପକାର କରିଦିଅ, କାହାକୁ କଷ୍ଟ ଦିଅ ନାହିଁ, ମିଛ କୁହ ନାହିଁ। ଏହା ହିଁ ପ୍ରକୃତ ଧର୍ମ, ଏହା ହିଁ ପ୍ରକୃତ ପୂଜା। ଏମିତି କଲେ ବି ଆପଣଙ୍କର ପୂଜା ହେଇଯିବ। ଯଦି ଆପଣମାନେ ପ୍ରତିଦିନ ନୀତି ନିୟମରେ ଠାକୁରଙ୍କୁ ପୂଜା କରିପାରୁନାହାନ୍ତି, ଏସବୁ କାମ କଲେ ଆପଣଙ୍କର ପୂଜା ମଧ୍ୟ ହେଇଯିବ। ଏବେ ଜାଣିବା ଫୁଲ ଚୋରି କରି ପୂଜା କଲେ କ'ଣ ହୋଇଥାଏ। ଫୁଲ ଚୋରି କରି ପୂଜା କଲେ ପୂଜା ନିଷ୍ଫଳ ହୁଏ। ଓଲଟା ପୁଣ୍ୟ ବଦଳରେ ଆପଣଙ୍କୁ ପାପ ଲାଗିଥାଏ। ସ୍କନ୍ଦ ପୁରାଣ ଅନୁସାରେ ଫୁଲ ଚୋରି କରି ପୂଜା କଲେ ଦେବତାମାନେ ପୂଜା ଗ୍ରହଣ କରନ୍ତି ନାହିଁ। ମନୁସ୍ମୃତି କହେ ବିନା ଅନୁମତିରେ କିଛି ନେବା ହିଂସା ସହ ସମାନ ହୋଇଥାଏ। ସେହି ଜିନିଷରେ ପୂଜା କଲେ ହିଂସାର ଫଳ ହିଁ ମିଳିଥାଏ। ଦ୍ରବ୍ୟ ଅଶୁଦ୍ଧ ହେଲେ ପୂଜା ବେକାର ଅଟେ। ଚୋରି ଫୁଲରେ ପୂଜା କଲେ ଠାକୁର କାହିଁକି ପୂଜାକୁ ଗ୍ରହଣ କରନ୍ତି ନାହିଁ? କାରଣ ଯାହା ଗଛରୁ ଫୁଲ ଆପଣ ତୋଳିବେ ତା ମନକୁ ନିଶ୍ଚୟ କଷ୍ଟ ହେବ। ସେ ଭାବିବ ଯେ ଗଛରୁ କିଏ ଫୁଲ ଗୁଡ଼ାକ ନେଇଗଲା। ଏହା ସେ ନିଶ୍ଚୟ ଭାବିବ। ସେହି ଅଭିଶାପ, ସେ ତାର ଯେଉଁ ମନର କଷ୍ଟର ଯେଉଁ ଅଭିଶାପ, ତାହା ଫୁଲ ସହିତ ଠାକୁରଙ୍କ ପାଖକୁ ହିଁ ଯାଏ। ପୂଜା ହେଉଛି ଏକ ଧର୍ମ କାମ। ଅଧର୍ମ କରି ଧର୍ମ କେମିତି ଆରମ୍ଭ କରିହେବ? ଯେମିତି ମଇଳା ହାଣ୍ଡିରେ କ୍ଷୀରି ରାନ୍ଧିଲା ଭଳି ହୋଇଥାଏ। ଫୁଲର ଚୋରି ସମୟରେ ମନରେ ଡର, ଛଳନା, ଲୋଭ ଥାଏ। ସେହି ଖରାପ ଭାବ ଫୁଲରେ ଲାଗିଯାଏ। ଠାକୁର କେବଳ ଶୁଦ୍ଧ ଭାବ ହିଁ ଗ୍ରହଣ କରନ୍ତି। ଫୁଲ ଚୋରି କଲେ ପ୍ରଥମେ ଚୋରି କରିବାର ପାପ ଲାଗେ। ଅଶୁଦ୍ଧ ଜିନିଷ ଜାଣିକି ଠାକୁରଙ୍କୁ ଦେବା ମାନେ ଠାକୁରଙ୍କୁ ଠକିବାର ପାପ ମଧ୍ୟ ଲାଗେ। ଏହା ବହୁତ ବଡ଼ ଅପରାଧ ଅଟେ। ଓଲଟା ଫଳ ମିଳେ, ପୁଣ୍ୟ ବଦଳରେ ପାପ ମିଳେ। ଏହି କାରଣରୁ ଘରେ ଅଶାନ୍ତି, ଧନହାନି, ରୋଗ ଇତ୍ୟାଦି ହୋଇଥାଏ। ତ କେବେ ହେଲେ ବି ଫୁଲ ଚୋରି କରିକି ଠାକୁରଙ୍କ ପୂଜା କରିବା ଉଚିତ ନୁହଁ। ଏଟାକୁ ସମସ୍ତେ ମନେ ରଖନ୍ତୁ। ତାପରେ ଜାଣିବା କେଉଁମାନେ ଠାକୁରଙ୍କ ପୂଜା କରିବେ ଉଚିତ ନୁହଁ। ଛୁତକ ମୃତକ ସମୟରେ ଯେଉଁମାନେ ଏହି ସମୟରେ ଗତି କରୁଥିବେ ତ ଠାକୁରଙ୍କ ପୂଜା ସେମାନେ ବିଲକୁଲ କରିବେ ନାହିଁ। ଏହି ସମୟରେ ଠାକୁରଙ୍କ ମୂର୍ତ୍ତି ଛୁଇଁବା କି ତାଙ୍କୁ ଭୋଗ ଲଗାଇବା କଥା ନୁହଁ। ମାସିକ ଧର୍ମ ସମୟରେ 4ରୁ 5 ଦିନ ପର୍ଯ୍ୟନ୍ତ ଠାକୁର ଘରକୁ ଯିବେ ନାହିଁ। କିନ୍ତୁ ମନରେ ଆପଣ ଠାକୁରଙ୍କ ନାମ ଜପ କରିପାରିବେ। କିନ୍ତୁ ଏହି ସମୟରେ ପୂଜା 4ରୁ 5 ଦିନ କରିବେ ନାହିଁ। ନ ଗାଧୋଇ ଠାକୁରଙ୍କ ପୂଜା କରିବ ନାହିଁ କି ଅପରିଷ୍କାର ଲୁଗା ପିନ୍ଧି ଠାକୁରଙ୍କ ପୂଜା କରିବ ନାହିଁ। ଯେତେବେଳେ ଶାରୀରିକ ଅସୁସ୍ଥ ଅଛନ୍ତି, କିଛି ଗୁରୁତର ବେମାର ଆପଣଙ୍କୁ ହେଇଛି, କିଛି ଦେହ ଅଧିକ ଅସୁସ୍ଥ ଅଛି, ଆପଣ ଶୌଚ ସ୍ନାନ ଗାଧୋଇ ପାରୁନାହାନ୍ତି, ଶୌଚ ଯାଇପାରୁନାହାନ୍ତି, ତାହେଲେ ସେତେବେଳେ ଅନ୍ୟ ଦ୍ୱାରା ମଧ୍ୟ ଆପଣମାନେ ପୂଜା କରିପାରିବେ।
ତା ସହିତ ମଦ ଗଞ୍ଜେଇ ଖାଇ ଠାକୁରଙ୍କୁ ପୂଜା କଲେ ପାପ ଲାଗିଥାଏ। ତା ସହିତ ଆମିଷ ଖାଇ ଅଣ୍ଡା, ମାଛ, ମାଂସ, ପିଆଜ, ରସୁଣ ଖାଇ ପୂଜା କରିବା କଥା ନୁହଁ। ଏହାଦ୍ୱାରା ବି ପାଟି ସ୍ମେଲ୍ କରେ। ଆପଣ ଏହି ସମୟରେ ପୂଜା ମଧ୍ୟ କରିବା କଥା ନୁହଁ। ଏସବୁ ଅଶୁଦ୍ଧ ଖାଦ୍ୟ ଖାଇବାର 12 ଘଣ୍ଟା ପରେ ହିଁ ପୂଜା କରିବା ଉଚିତ। ଯଦି ପୂଜା କରିବାକୁ ଚାହୁଁଛନ୍ତି, ଉପଯୁକ୍ତ ସ୍ନାନ କରି ଶୁଦ୍ଧ ସ୍ନାନ ପରେ ଭଲ ଭାବରେ ବ୍ରସ୍ କରି ନେଇ ଭଲ ଭାବରେ ଗାଧୋଇ ପୁରା ବଢ଼ିଆ ପରିଷ୍କାର ଭାବରେ ଗାଧୋଇ ତାପରେ ପୂଜା କରିବେ। କିନ୍ତୁ ପ୍ରକୃତ ନିୟମ ହେଉଛି ଏହିସବୁ ଖାଇବାର ଅଶୁଦ୍ଧ ପଦାର୍ଥ ଖାଇବାର 12 ଘଣ୍ଟା ପରେ ହିଁ ପୂଜା କରନ୍ତୁ। କାରଣ ହାତ, ଦେହ, ତାପରେ ପାଟି ଏସବୁ ଅଜବ ଟାଇପ୍ର ମଧ୍ୟ ସ୍ମେଲ୍ ହୁଏ। ଏ ସମୟରେ ପୂଜା ମଧ୍ୟ କରାଯାଏ ନାହିଁ। ତାପରେ ଝଗଡ଼ା କରିକି କାହାର କ୍ଷତି ଚିନ୍ତା କରିକି ପୂଜା କଲେ ଫଳ ମିଳିନଥାଏ। ଅନ୍ୟକୁ ଠକି ପୂଜା କଲେ ଠାକୁର ଗ୍ରହଣ କରନ୍ତିନି। ଶ୍ମଶାନରୁ ଆସିକି ଶୁଦ୍ଧ ସ୍ନାନ ନ କରି ମଧ୍ୟ ସେ ସମୟରେ ପୂଜା କରିବେ ନାହିଁ। ଏବେ ଜାଣିବା ପୂଜା କରିବା ସମୟରେ କ'ଣ କ'ଣ କରିବା ମନା ଥାଏ, ମାନେ କ'ଣ କ'ଣ କରିବା କଥା ନୁହଁ। ପୂଜା କରିବା ସମୟରେ, ପୂଜା ସମୟରେ ଯଦି ଏହିସବୁ କାମ କରିବେ ତାହେଲେ ପାପ ଲାଗିଥାଏ। ଯେମିତିକି ପୂଜା ସମୟରେ ନଗାଧୋଇ ମଇଳା ଲୁଗା ପିନ୍ଧି ପୂଜାରେ କେବେ ବି ବସିବ ନାହିଁ। ଏସବୁ ପୂଜା ଯେଉଁମାନେ ମଇଳା ଲୁଗା ପିନ୍ଧିଛ, ଖାଇଛ ସେଇ ଲୁଗାରେ, ଝାଡ଼ା ପରିସ୍ରା ଯାଇଛ କି ଗାଧେଇ ନାହ, ସେ ସମୟରେ ପୂଜା କରିବନି। ସମ୍ପୂର୍ଣ୍ଣ ଉପବାସ ନହେଲେ ମଧ୍ୟ ଟିକେ ପାଣି ପିଇକି ଫଳ ଖାଇଦେଇକି ମଧ୍ୟ ପୂଜା କର। କାରଣ ଅଧିକ ଭୋକରେ ରହିଲେ ଆପଣଙ୍କର ମନ ପୂଜାରେ ବିଲକୁଲ ଲାଗିବ ନାହିଁ। ଗାଧୋଇ ସାରି ଓଦା ଲୁଗାରେ ପୂଜା କରିବ ନାହିଁ। ଶୁଖିଲା ଧୋତି କିମ୍ବା ଶୁଖିଲା ଶାଢ଼ୀ ପିନ୍ଧି ପୂଜା କରିବ। ପୂଜା ଆଗରୁ 3 ଥର ଆଚମନ ନ କରି ଶୁଦ୍ଧି ନ ହୋଇ ପୂଜା କରିବ ନାହିଁ। ମୋବାଇଲରେ ଚାଟ୍ କରି କାହା ସହିତ ଫୋନରେ କଲ୍ରେ କଥା ହୋଇ ଏସବୁ ମଧ୍ୟ ପୂଜା କରିବ ନାହିଁ। ଠାକୁରଙ୍କ ପଟକୁ ପିଠି କରି ବସିବ ନାହିଁ। ଠାକୁରଙ୍କ ଆଡ଼କୁ ହିଁ ମୁହଁ କରି ବସି ପୂଜା କରିବ। ଯଦି ପିଠି କରି ବସିବ ତାହେଲେ ଠାକୁରଙ୍କର ଅପମାନ ହିଁ ହୋଇଥାଏ। ଠାକୁରଙ୍କ ପୂଜା ସମୟରେ କାହା ସହିତ ଗପିବା, ହସିବା ଉଚିତ ନୁହଁ। ଛିଙ୍କିବା, ହାଇ ମାରିବା କଥା ନୁହଁ। ଯଦି ଭୁଲରେ ଛିଙ୍କ ହାଇ ଆସେ ତାହେଲେ ବିଷ୍ଣୁ ବିଷ୍ଣୁ କହି କାନ ଧରି ଭୁଲ ମାଗିବା ଉଚିତ। ନିଜେ ଶୁଙ୍ଘିଥିବା ଫୁଲକୁ ଠାକୁରଙ୍କୁ ଦେବା ଉଚିତ ନୁହଁ। ବାମ ହାତରେ ଫୁଲ ଚନ୍ଦନ ଲଗାଇବା ଉଚିତ ନୁହଁ। ଡାହାଣ ହାତ ପୂଜାରେ ବ୍ୟବହାର କରିବା କଥା। ଠାକୁରଙ୍କୁ ଭୋଗ ନ ଲଗାଇ, ପ୍ରସାଦ ନ କରି, ସମସ୍ତଙ୍କୁ ନ ବାଣ୍ଟି ପ୍ରଥମେ ଭୋଗ ଖାଇବା ଉଚିତ ନୁହଁ। ଆଶା କରୁଛି ବୁଢ଼ୀ ଆଈଙ୍କର ଏହି ଘରୋଇ ପୂଜା ନିୟମ ଗୁଡ଼ିକ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତ ଯେଉଁମାନଙ୍କୁ ପସନ୍ଦ ଆସିଲା ଭିଡ଼ିଓଟି ନିଶ୍ଚୟ ସମସ୍ତେ ଲାଇକ୍ କରନ୍ତୁ। କମେଣ୍ଟରେ ସମସ୍ତେ ଜୟ ଜଗନ୍ନାଥ ବୋଲି ଥରୁଟିଏ ଲେଖନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ପ୍ରତ୍ୟେକ ଦିନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ସମସ୍ତେ କରିପାରିବେ। ଆଜି ପାଇଁ ଏତିକି, ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।